ଏହି ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ଦୟାକରି କେହି ଦେହକୁ ନେବେ ନାହିଁ, ନହେଲେ ଆମେ ଦାୟୀ ରହିବୁ ନାହିଁ। ଏ ନ୍ୟୁଜ୍ ବାଲା ତ ରିଆ ପଛରେ ଦିନରାତି ପଡ଼ିଛନ୍ତି। ଆରେ ଭାଇ, ଦେଶର କୃଷକଙ୍କୁ ୟୁରିଆ ମିଳିବା ଦରକାର ଆଉ ଝିଅମାନଙ୍କୁ ଚାକିରିଆ ବର ମିଳିବା ଦରକାର। କିନ୍ତୁ ଏସବୁ ମୁଖ୍ୟ ଖବର ପ୍ରସାରଣ ନ କରି ଖାଲି ବେକାରିଆ ଖବର ଛାଡ଼ୁଛନ୍ତି। ଯୋଉ ଯାଏଁ କରୋନା ଭ୍ୟାକ୍ସିନ ନ ବାହାରିଛି, ବାପା ମାଆମାନେ ତାଙ୍କ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ଭୟ କରିବେ। ସେମାନଙ୍କୁ ମୋର ଗୋଟିଏ ପରାମର୍ଶ ରହିବ ଯେ ପାଠଠାରୁ ଜୀବନ ଅଧିକ ମୂଲ୍ୟବାନ। ଏମିତିରେ ବି ଅପାଠୁଆ ହୋଇ ରହିଗଲେ କିଛି କଥା ନାହିଁ, ଭବିଷ୍ୟତରେ ରାଜନୀତିରେ ଯୋଗ ଦେଇ ସେଥିରୁ ବହୁତ ଟଙ୍କା ରୋଜଗାର କରିପାରିବେ। ଯେତେଥର କୁକୁର ଭୁକିବ, ସେତେଥର ଯଦି ତୁମେ ଅଟକିବ, ତୁମର ଯାତ୍ରା ପଥ ଶେଷ ହେବ ନାହିଁ। ଉପରୋକ୍ତ ଉକ୍ତିର ଦୃଢ଼ ରହସ୍ୟ ବୁଝିଲେ ଜୀବନରେ ବହୁତ ଆଗକୁ ଯିବେ। ଆମ ଭାରତରେ ଦୁଇଟି ବିସ୍କୁଟ କମ୍ପାନୀ ଅଛି, ଏକରେ ମେରିଗୋଲ୍ଡ ଆଉ ଦୁଇରେ ପାର୍ଲାଜି। ପ୍ରଥମଟି କପ୍ ଭିତରକୁ ଯାଏ ନାହିଁ, ଦ୍ୱିତୀୟଟି କପ୍ ଭିତରୁ ବାହାରକୁ ବାହାରେ ନାହିଁ। ପ୍ରେମ ରୋଗୀଙ୍କୁ ଡାକ୍ତର ଦରକାର ନାହିଁ, ସେମାନେ ଜଣେ ଅନ୍ୟ ଜଣଙ୍କ ପାଇଁ ଏମବିବିଏସ୍ ହୋଇଥାନ୍ତି। ଯଦି ତୁମ ମୁଖ ଆଉ କ୍ୟାମେରା ଉଭୟ ଲୋ କ୍ୱାଲିଟିର ହୋଇଥିବ, ତାହେଲେ ସୋସିଆଲ ମିଡିଆରେ ଡିପି ଦେଲାବେଳେ ଅଥବା କିଏ ସେଲଫି ମାଗିଲେ ସେତେବେଳକୁ ସେଲଫି ଦେବା ବେଳକୁ ବୋଝ ଭଳି ଲାଗେ। ଗୋଟେ ବୟଫ୍ରେଣ୍ଡ ତା ଗାର୍ଲଫ୍ରେଣ୍ଡକୁ କହୁଥାଏ। ବୟଫ୍ରେଣ୍ଡ: ଚାଲ, ମୁଁ ତୁମକୁ ଚାନ୍ଦକୁ ନେଇଯିବି। ଗାର୍ଲଫ୍ରେଣ୍ଡ: ନା ନା ନା, ମୁଁ ସେଠାକୁ ଯିବି ନାହିଁ। ବୟଫ୍ରେଣ୍ଡ: କାହିଁକି? ଗାର୍ଲଫ୍ରେଣ୍ଡ: ସେଠି ହ୍ୱାଟ୍ସଆପ୍ କି ଫେସବୁକ୍ ଚାଲିବନି, ମୁଁ ଜମାରୁ ଯିବି ନାହିଁ। ସ୍ୱାମୀଙ୍କର ମଦ୍ୟାଭ୍ୟାସକୁ ଛଡ଼ାଇବା ପାଇଁ ସ୍ତ୍ରୀ ଚୁଡ଼େଲ ବେଶ ହୋଇ ନିଶାଗ୍ରସ୍ତ ସ୍ୱାମୀଙ୍କ ସମ୍ମୁଖରେ ଠିଆ ହୋଇଗଲେ। ତାପରେ ସ୍ୱାମୀ ପଚାରିଲେ, ସ୍ୱାମୀ: ତୁମେ କିଏ? ସ୍ତ୍ରୀ: ମୁଁ ଚୁଡ଼େଲ। ସ୍ୱାମୀ: ଆରେ ୱାଓ, ହାତ ମିଶା, ମୁଁ ପରା ତୋ ବଡ଼ ଭଉଣୀର ସ୍ୱାମୀ। ମୋ ସାଙ୍ଗମାନେ ଏତେ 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 ଭଲ ଯେ, ଏତେ ଭଲ ଯେ, ଶଳା କଲ୍ ବି ଟିକେ କରନ୍ତି ନାହିଁ।